त्वमेव माता च पिता त्वमेव त्वमेव बन्धुश्च सखा त्वमेव विद्यां द्रविणं त्वमेव सर्वं मम देवदेवं। गुरु गोविंदाय नमः। ଏହି ତୃତୀୟ ଭାଗରେ ଆମେ ଆପଣମାନଙ୍କୁ ଜଣେଇବୁ ଏ ପାପରୁ କିପରି ମୁକ୍ତି ପାଇବା। ତେବେ ଆସନ୍ତୁ ଜାଣିବା। ଏକଦା ପ୍ରଭୁ ରାମଚନ୍ଦ୍ର ମହର୍ଷି ବିଶ୍ୱାମିତ୍ରଙ୍କର ଯଜ୍ଞ ରକ୍ଷା କରି ଜନକପୁର ଆଡ଼କୁ ଚାଲିଥାନ୍ତି। ମହର୍ଷି ବିଶ୍ୱାମିତ୍ର ଆଗେ ଆଗେ ଚାଲିଥାନ୍ତି ଏବଂ ରାମ ଲକ୍ଷ୍ମଣ ପଛେ ପଛେ ଚାଲିଥାନ୍ତି ଏବଂ ବନମାର୍ଗରେ ଜନକପୁରୀ ଆଡ଼କୁ ଆଗେଇ ଚାଲୁଥାନ୍ତି। ସୁନ୍ଦର ବନର ଶୋଭା ଭଗବାନ ଆନନ୍ଦ ନେଉଥାନ୍ତି। ପଶୁପକ୍ଷୀମାନେ ଖେଳୁଥାନ୍ତି। ସେହି ସମୟରେ ଭଗବାନ ରାମଚନ୍ଦ୍ର ଦେଖିଲେ କି ସେହି ଗୌରବନରେ ଏକ ଅତି ସୁନ୍ଦର ଆଶ୍ରମଟି ଅଛି। ଆଶ୍ରମର ବର୍ଣ୍ଣନା ତ ବହୁତ ସୁନ୍ଦର ହୋଇଥାଏ, ପରନ୍ତୁ ସେହି ଆଶ୍ରମରେ କେହି ରହୁନଥାନ୍ତି। ସେହି ଆଶ୍ରମର ପ୍ରାଙ୍ଗଣରେ ପଥରରେ ଏକ ସ୍ତ୍ରୀର ମୂର୍ତ୍ତିଟିଏ ରହିଥାଏ। ଏହି ଅଦ୍ଭୁତ ଦୃଶ୍ୟ ଦେଖି ଭଗବାନ ରାମଚନ୍ଦ୍ର ମହର୍ଷି ବିଶ୍ୱାମିତ୍ରଙ୍କୁ ପଚାରିଲେ, ହେ ମୁନିବର, ଏ ଆଶ୍ରମ କାହାର? ଏହା ଏତେ ସୁନ୍ଦର ଆଶ୍ରମ, କିନ୍ତୁ ଏଠି କେହି ରହୁନାହାନ୍ତି କାହିଁକି? ମୁନିବର, ମୋତେ ଏସବୁ କଥା ବିସ୍ତାର ଭାବରେ ବୁଝାନ୍ତୁ। ରାମଚନ୍ଦ୍ରଙ୍କର କଥା ଶୁଣି ମହର୍ଷି ବିଶ୍ୱାମିତ୍ର କୁହନ୍ତି, ହେ ରାମ, ଏହା ଗୌତମ ଋଷିଙ୍କର ଆଶ୍ରମ ଅଟେ। ଗୌତମ ଋଷିଙ୍କର ପତ୍ନୀ ଅହଲ୍ୟା ତାଙ୍କ ସ୍ୱାମୀଙ୍କର ଅଭିଶାପର କାରଣ ଯୋଗୁଁ ସେହି ନାରୀ ଅହଲ୍ୟା ଏଠି ପଥର ହୋଇ ରହିଯାଇଛି। ହେ ରାମ, ଅହଲ୍ୟା ବହୁତ ସୁନ୍ଦର ନାରୀଟିଏ ଥିଲା ଏବଂ ଥରେ ଦେବରାଜ ଇନ୍ଦ୍ରଙ୍କର କୁନଜର ବା କୁଦୃଷ୍ଟି ପଡ଼ିଲା ଅହଲ୍ୟାଙ୍କ ଉପରେ ଏବଂ ସେ ମନେ ମନେ ସୁନ୍ଦରୀ ଅହଲ୍ୟାର ରୂପମାଧୁର୍ଯ୍ୟରେ ମନ୍ତ୍ରମୁଗ୍ଧ ହୋଇ ଅହଲ୍ୟାଙ୍କର ସ୍ୱାମୀ ଗୌତମ ଋଷିଙ୍କର ରୂପ ନେଇ ତାଙ୍କ ସହିତ କୁକର୍ମ କଲେ ବା ତାଙ୍କ ସହିତ ଖରାପ କାମ ବା କୁକର୍ମରେ ଲିପ୍ତ ରହିଲେ। ବିଚାରୀ ଅହଲ୍ୟା ଏସବୁ କିଛି ଜାଣିନଥାଏ ବା ଅହଲ୍ୟାର କୌଣସି ଦୋଷ ନଥିଲା। ସେ ଏସବୁ କିଛି ଜାଣିନଥିଲା। ଏସବୁଠାରୁ ସେ ସମ୍ପୂର୍ଣ୍ଣ ଅଜ୍ଞ ଥିଲା। ଯେତେବେଳେ ଗୌତମ ଋଷି ଧ୍ୟାନ ବଳରେ ଏସବୁ ଜାଣିପାରିଲେ, ଅହଲ୍ୟାଙ୍କୁ ପଚାରନ୍ତେ କି ତୁମ ସହିତ ଏବେ ଯେଉଁ ପୁରୁଷଟି ଥିଲା ସେ କିଏ? ସେତେବେଳେ ବିଚାରୀ ଅହଲ୍ୟା ଆବାକ ହୋଇ ରହିଯାଇଥିଲା ଏବଂ ସେ କିଛି କହିପାରୁନଥିଲା। ଗୌତମ ଋଷି କହିଲେ ଯେ ତତେ ମୁଁ ଯେମିତି କିଛି କଥା ପଚାରିଲେ ତୁ ପଥର ମୂର୍ତ୍ତି ପରେ ଠିଆ ହୋଇ ରହୁଛୁ, ମୁଁ ତୋତେ ଅଭିଶାପ ଦେଉଛି କି ତୁ ପଥର ମୂର୍ତ୍ତି ହୋଇ ରହିଯା। ହେ ରାମ, ସେହିଦିନ ଠାରୁ ଅହଲ୍ୟା ଏଠି ପଥର ମୂର୍ତ୍ତି ହୋଇ ରହିଯାଇଛି। ହେ ରାଘବ, ଏବେ ସମୟ ଆସିଯାଇଛି। ଏହି ପାଷାଣୀ ଅହଲ୍ୟା କାହିଁ କେଉଁ କାଳରୁ ଏଠି ତପସ୍ୟା କରୁଛି। ଏବେ ତୁମେ ଯାଅ ଏବଂ ତୁମର ଚରଣ କମଳରେ ରଜ ତାଙ୍କ ମଥାରେ ଲଗାଅ ଏବଂ ଅହଲ୍ୟାଙ୍କୁ ଉଦ୍ଧାର କର। କିନ୍ତୁ ଆମର ଏଠି ବୁଝିବା କଥା ଯେ ଅହଲ୍ୟା ପଥର ହୋଇ ଘର ବାହାର ଦ୍ୱାର ପାଖରେ ବସିଥିଲା। କାରଣ ଅହଲ୍ୟା ଭାବିଲା ଯେ ମୋ ଦ୍ୱାରା ଭୁଲ ହେଇଛି, ତାହେଲେ ଏ ପାପ ଲୁଚାଇକି କିଛି ଲାଭ ନାହିଁ। ଆମ ଜୀବନରେ ଯଦି ଆମ ଦ୍ୱାରା କିଛି ଭୁଲ କାମ ହୋଇଯାଏ, ଯଦି କିଛି ପାପ ହୋଇଯାଏ, ଆମ୍ଭେ ସେ ପାପକୁ ଯେତେ ଲୁଚେଇ ଥାଏ ସେ ପାପ ସେତେ ଅଧିକ ହୋଇଯାଇଥାଏ। ଜୀବନରେ ହୋଇଥିବା ପାପକୁ ଆମେ ଭଗବାନଙ୍କ ଆଗରେ ବା ଗୁରୁଙ୍କ ଆଗରେ ସବୁ ଜଣାଇ ଆମକୁ କ୍ଷମା ପ୍ରାର୍ଥନା କରିବା ଦରକାର ଏବଂ ପୁନର୍ବାର ସେ ପାପ ଭାବନା ଆମ ମନକୁ କିପରି ନ ଆସିବ ସେ ବାବଦରେ ଭଗବାନଙ୍କୁ ପ୍ରାର୍ଥନା କରିବା ଦରକାର ଏବଂ ଏହା କଲେ ଆମ୍ଭେ ସେ ପାପରୁ ମୁକ୍ତି ପାଇଯିବା। ଆମ ଦେଶରେ କଚ୍ଛଭୁଜ ନାମ ଆପଣମାନେ ଜାଣିଥିବେ। ଏହି କଚ୍ଛଭୁଜ ବହୁତ ବଡ଼ ସୁରବୀର ଅଟେ। ସେତେବେଳେ ପୁରା କଚ୍ଛକୁ ତାର ଆୟତ୍ତରେ ରଖିଥାଏ। କ୍ଷତ୍ରିୟ କୂଳରେ ଜନ୍ମ ହୋଇ କଚ୍ଛଭୁଜ ଜୀବନରେ ଏମିତି କିଛି ପାପ ନାହିଁ ଯାହା ତା ଦ୍ୱାରା ନ ହେଉଥିଲା ବା ଅତି ପାପୀ ଆତ୍ମାଟିଏ ଥିଲା। ଦିନେ ସତୀ ସାଧ୍ୱୀ ନାମକ ଏକ ସତୀ ଯୁବତୀ ଡଙ୍ଗାରେ ବସି ନଦୀ ପାର କରୁଥାନ୍ତି। ସେହି ସମୟରେ ନଦୀରେ ପ୍ରବଳ ବନ୍ୟା ଆସିଲା ଏବଂ ଡଙ୍ଗାଟି ଭାରସାମ୍ୟ ହରାଇବାକୁ ଲାଗିଲା। ଡଙ୍ଗାଟି ଧୀରେ ଧୀରେ ବୁଡ଼ିବାକୁ ଲାଗିଲା। ସେହି ସମୟରେ ସେ କଚ୍ଛ ନାମକ ପାପୀଟିଏ ସେହି ଜାଗାରେ ଲୁଚି ସବୁ ଦେଖୁଥାଏ, କିନ୍ତୁ ହଠାତ୍ ବନ୍ୟାର ପ୍ରକୋପ ଯୋଗୁଁ ସେ ସେଠାରୁ ନ ଯାଇପାରି ବନ୍ୟା ଭୟରେ ତାର ପ୍ରାଣକୁ ରକ୍ଷା କରିବାକୁ ଯାଇ ଉକ୍ତ ଅଧା ବୁଡ଼ି ଯାଉଥିବା ଡଙ୍ଗାରେ ଥିବା ସତୀ ସାଧ୍ୱୀ ଜଣଙ୍କୁ ପ୍ରଶ୍ନ କରିବାକୁ ଲାଗିଲା
हे ସାଧବୀ, ମୁଁ କେମିତି ମୋ ଜୀବନ ରକ୍ଷା କରିବି? ମୋତେ ଟିକେ ସାହାଯ୍ୟ କରି ଦୟାପୂର୍ବକ କୁହନ୍ତୁ, କାରଣ ମୋତେ ପହଁରିବା ଜଣା ନାହିଁ। ମୋତେ ବହୁତ ଡର ଲାଗୁଛି କହି ଚିତ୍କାର କରୁଥାଏ। ଏବଂ ଏହା ଶୁଣି ସେହି ସାଧବୀ ମହିଳା ଜଣକ କହିଲେ, ଯେମିତି ଏ ନୌକାର ଓଜନ ବଢ଼ିଯାଇଛି, ବର୍ତ୍ତମାନ ନୌକାଟି ଧୀରେ ଧୀରେ ବୁଡ଼ିବା ପାଇଁ ଲାଗୁଛି, ସେମିତି ତୁମ ପାପର ଓଜନ ବଢ଼ିଯାଇଛି। ଯଦି ତୁ ଏଥିରୁ ମୁକ୍ତି ପାଇବାକୁ ଚାହୁଁଛୁ, ତାହେଲେ ଜୀବନରେ ଯେତେ ପାପ କରିଛୁ ତାକୁ ସବୁ ଏବେ ସେ ସବୁ ଭଗବାନଙ୍କର ଉଦ୍ଦେଶ୍ୟରେ ଜଣାଇ ଭଗବାନଙ୍କୁ କ୍ଷମା ପ୍ରାର୍ଥନା କର। ସେ ସବୁ ପାପତକ ମନ ଭିତରୁ ବାହାରକୁ ବାହାର କରିଦେ। ଏହା ଶୁଣି ତା ଜୀବନରେ ଯେତେ ପାପ କରିଥାଏ ସବୁ ଭଗବାନଙ୍କ ଆରତପୂର୍ବକ ଭଗବାନଙ୍କୁ ଜଣାଇବାକୁ ଲାଗିଲା। ଗୋଟିଏ ପରେ ଗୋଟିଏ କରିଥିବା ପାପକୁ ନିଜ ମୁହଁରେ କହିବାକୁ ଲାଗିଲା। କହିଲା, ମୁଁ ବନରେ ବହୁତ ପଶୁପକ୍ଷୀମାନଙ୍କୁ ମାରିଛି, ମୁଁ ଅନେକ ବାଟୋଇମାନଙ୍କୁ ଲୁଟିଛି, ଅନେକ ଚୋରି ଡକାୟତି କରିଛି, ଅନେକଙ୍କୁ ହତ୍ୟା କରିଛି, ମୁଁ ମଦ ମାଂସରେ ବୁଡ଼ି ରହୁଥିଲି, ମୁଁ ଅନେକ ପାପ କରିଛି। ମୋ ପାପର ଆକଳନ ନାହିଁ। ମୁଣ୍ଡରେ ଥିବା ଚୁଟି ବା ଶରୀରରେ ଥିବା ଲୋମକୁ ଗଣି ହେବ, କିନ୍ତୁ ମୁଁ କରିଥିବା ପାପକୁ ଗଣି ହେବନି। ଯେମିତି ଯେମିତି କରିଥିବା ପାପକୁ କହିବାକୁ ଲାଗିଲା, ତା ମନ ଧୀରେ ଧୀରେ ହାଲକା ହେବାକୁ ଲାଗିଲା ଏବଂ ଧୀରେ ଧୀରେ ତା ମନ ତାକୁ ବୁଝାଇବାକୁ ଲାଗିଲା କି ଯେମିତି ତା ପାପ କ୍ଷୟ ହେଉଛି ବୋଲି। ଆମେ ଆପଣଙ୍କୁ ଏତିକି କହିବୁ, ସଂସାର ରୂପୀ ଡଙ୍ଗାରେ ଯେତେବେଳେ ପାପ ବଢ଼ିଯାଏ ତାହା ବୁଡ଼ିବାକୁ ଲାଗିଯାଏ। ଠିକ୍ ସେମିତି ନଦୀରେ ବହୁଥିବା ଡଙ୍ଗାରେ ଅଧିକ ଓଜନ ଦ୍ରବ୍ୟ ହୋଇଗଲେ ତାହା ପାଣିରେ ବୁଡ଼ି ଯାଇଥାଏ। ଡଙ୍ଗାଟି ତା'ର ଭାରସାମ୍ୟ ହରାଇ ବସିଥାଏ। ଯଦି ନଦୀରେ ବୁଡ଼ିବାକୁ ବସିଥିବା ନୌକାଟିକୁ ବଞ୍ଚାଇବାକୁ ଚାହଁ, ତାହେଲେ ନୌକାରେ ଥିବା ଓଜନ ଦ୍ରବ୍ୟ ଗୁଡ଼ିକୁ କାଢ଼ି ବାହାରକୁ ପକାଇ ଦେବା ଦରକାର। ମନୁଷ୍ୟ ଶରୀରରେ ଓଜନ ଦ୍ରବ୍ୟ ହେଉଛି କାମ କରିଥିବା ପାପ। ଠିକ୍ ସେହିପରି ମନୁଷ୍ୟ ଯଦି ତା'ର କରିଥିବା ପାପକୁ ମନରୁ ବାହାର କରି ଭଗବାନଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା ନ କରେ, ତାହେଲେ ତା ଶରୀରଟି ବା ସେ ମନୁଷ୍ୟଟି ପାପ ଭାରରେ ମୃତ୍ୟୁବରଣ କରେ। ଏବଂ ଆମ୍ଭେ କରିଥିବା ପାପରୁ କ୍ଷମା ପାଇବାକୁ ହେଲେ ଆମକୁ ଆମର ସଦ୍ଗୁରୁ ବା ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରି ଜଣାଇବାକୁ ହୋଇଥାଏ ଏବଂ ପୁନର୍ବାର ସେ ପାପ ନ ହେବାକୁ କ୍ଷମା ପ୍ରାର୍ଥନା କର। ସଜ୍ଜନ, କହିବାର ତାତ୍ପର୍ଯ୍ୟ, ଆମେ କରିଥିବା ପାପକୁ କେବେ ନ ଲୁଚାଇ ତାହା ସ୍ୱୟଂ ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରିବା ଏବଂ ପୁନର୍ବାର ଏମିତି ପାପ ନ କରିବା ପାଇଁ ଆମେ ଦୃଢ଼ ସଂକଳ୍ପ କରିବା। ଏହା କଲେ ଆମର ମଙ୍ଗଳ ହେବ। ଆଜି ତ ସମୟ ହୋଇଛି, ତେବେ ଆଜି ପାଇଁ ଏତିକି ଏବଂ ସର୍ବଶେଷରେ ଆମେ ଏତିକି କହିବୁ, ଭଗବାନ ଆପଣଙ୍କୁ ସଦ୍ବୁଦ୍ଧି, ସଦ୍ଜ୍ଞାନ ଏବଂ ସତ୍ ମାର୍ଗରେ ଚାଲିବା ପାଇଁ ବାଟ ଦେଖନ୍ତୁ। ଯଦି ଆମର ଏହି କଥାଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମର ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଆପଣମାନଙ୍କୁ ଆମର ଅନୁରୋଧ ପାର୍ଟ 4ଟିକୁ ଦେଖିବା ପାଇଁ, କାରଣ ପାର୍ଟ 4ରେ ଆମେ ଏମିତି କିଛି ସୁନ୍ଦର କଥା ଉପସ୍ଥାପନା କରିବୁ, ଯାହାକି ଧର୍ମର 5ଟି କଥା, ଯାହା ପ୍ରତ୍ୟେକ ମନୁଷ୍ୟକୁ ଜାଣିବା ଦରକାର, ମନେ ରଖିବା ଦରକାର। ଏହା କଲେ ଧର୍ମ ଭାବନା ବଢ଼ିଥାଏ। ରାଧେ ଶ୍ୟାମ।